କଷ୍ଟ ନାହିଁ ପାଟିଆର ନାହିଁ। ମୁଁ ହନୁ ହଉଛି ତୁମ ଲାଞ୍ଜ ପାର୍ବତୀ ଲାଞ୍ଜ ହେଇକି ଅଛନ୍ତି। ଯେତେବେଳେ ଲଙ୍କା ଗଡ଼ରେ ଡିସିସନ ହେଇକି କପଡ଼ା ଗୁରା ହେଲା, ପାର୍ବତୀ ପଚାରିଲେ ସ୍ୱାମୀ ନା ହଁ ନା କପଡ଼ା ଗୁରେଇଲେଣି ନା ତୋ ଡ୍ରେସ୍ ମଇଳା ହେଇଯାଇଛି ତ ସଫା କରୁଛନ୍ତି ବ୍ୟସ୍ତ କୁହ। ଯେତେବେଳେ ତୈଳ ଢାଳିଲେ କହିଲେ କ'ଣ ତେଲ ଢାଳିଲେଣି ନା ନୁଖୁରା ମୁଣ୍ଡ ହେଇଛି ତ ସାଇଜ କରିଦେବେ ତୁ ବ୍ୟସ୍ତ। ତେଣୁ ଧନ ଯେତେବେଳେ ଅଗ୍ନି ଲଗେଇବାକୁ ବାହାରିଲେ ପାର୍ବତୀ କହିଲା କାହିଁକି ରୋଲ କରୁଥିଲେ ଏଇନା ଝିଅଟା ପୋଡ଼ିଦେବେ କିଛି ରଖିବେ। ତେଣୁ ପୁଅ ରାବଣ ଭୟରେ ଅଗ୍ନି ଲିଭିଗଲା। ଯେତେବେଳେ ଲିଭିଗଲା ପାର୍ବତୀ କହିଲା ଓହୋ କ'ଣ ନିଆଁ ତ ଲିଭିଗଲାନି ଆଉ ତମ ପାଖରେ କିଛି ନିଆଁ ନାହିଁ ନା କ'ଣ କେତେ କରିବା। ମନେ ପଡ଼ିଗଲା କପାଳରୁ ବ୍ରହ୍ମ ଅଗ୍ନି ଜାତ ହବ। ପରେ ଏଇ ସମୟରେ ତ୍ରିଜଟା ଆସିକି ସୀତାଙ୍କୁ କହିଲା ମାଲୋ ଯୋଉ ଟିକି ମାଙ୍କୁଡିଟି ଆସିନଥିଲା ଏଇନା ପୋଡ଼ିକି ମାରିଦେବେ ଏଇଠି ମା ଉଠିଲା। ତ୍ରିଜଟା ଲୋ ମୁଁ ପ୍ରକୃତ ଯଦି ସତୀ ହେଇଥିବି ଦେଖ କ'ଣ ଅବସ୍ଥା ହବ। ମା ଆଖିରୁ ଚୁଡ଼ି ଧାର ଲୁହ ବହିଗଲା। ଭାଇମାନେ ବାପ ମାଙ୍କ ଆଖିରୁ ଯଦି ଲୁହ ବାହାରିବ ଆମର କେବେ ହେଲେ ମଙ୍ଗଳ ହବନି। ମା ବାପା ଯୋଉ ଅଭିଶାପଟା ଦେବେ ସେ ଅଭିଶାପଟା ପଡ଼ିଯିବ। ସେଦିନ ପଡ଼ିଗଲା ଲଙ୍କା କଟକ ଉପରେ ଜନକ ନନ୍ଦିନୀ ଜାନକୀଙ୍କର ଆଖିର ଅଶ୍ରୁ କାନ୍ଦି କାନ୍ଦି କହିଦେଲେ ତ୍ରିଜଟାକୁ ତ୍ରିଜଟା ଯେବେ ମୁଁ ହୋଇଥିବି ପତିବ କପାଳରୁ ବ୍ରହ୍ମ ଅଗ୍ନି ବାହାରିଲା ଲଙ୍କା ପୋଡ଼ିଲା। ପୋଡ଼ିଦେଲା ଚାରୋଟି ବଖରା ଛାଡ଼ି ଦେଇକି ଆସିଲା। ଏଣୁ ଧନରେ ଯେତେବେଳେ ମା ପାଖରେ ପହଞ୍ଚିଲା ହେଲା ମାଲୋ ପୋଡ଼ିଦେଲି ନା କେତେ ବଖରା ଛାଡ଼ିଲି ନା 4 ବଖରା। ଆଚ୍ଛା ମୋ ଜିନିଷ ଅଛି ନା ହଁ। କଥା ମଣିକି ଦେଖିଲା ପରେ ମା ସୀତା 4ଟା ଫଳ ଦେଲେ। ଏ 4ଟି ଫଳରେ ଗୋଟିଏ ରାମକୁ ଦେବୁ, ଗୋଟିଏ ଲକ୍ଷ୍ମଣକୁ ଦେବୁ, ଗୋଟିଏ ତୁ ଖାଇବୁ, ଗୋଟିଏ ଭାଲୁ ମାଙ୍କଡ଼ ଭିତରେ ବଣ୍ଟା ବଣ୍ଟି। ଇଏ ତ ଫଳ ପ୍ରିୟ ହନୁ ହେଲା ହଁ ଦେବି ତୁ ବ୍ୟସ୍ତ ହନ। ଆସିକି ଅଗ୍ନିକି ନିର୍ବାପିତ କରିଦେଲା ହେଲା ଏଇଟା ରାମ ଫଳ। ରାମ ତ କାନ୍ଦୁ କାନ୍ଦୁକା ତାଙ୍କ ଦିନ ଯାଉଛି। ସିଏ ତ ଖାଇବେନି କାହିଁକି ଫଳକୁ ଫୋପାଡ଼ି ଦେବା। ଇଏ ରାମ ଫଳଟା ଖାଇଦେବା। ରାମ ଫଳଟି ଖାଇଦେଲା। ଆସିଲା ଲକ୍ଷ୍ମଣ ଫଳ ଗଲାରେ ସେ ତ କଣ୍ଡିସନ କରିକି ଆଜି ଖାଇବନି କି ପିଇବନି କି ଶୋଇବନି କାହିଁକି ଫଳଟାକୁ ନଷ୍ଟ କରିବା। ଲକ୍ଷ୍ମଣ ଫଳଟି ଖାଇଦେବା। ଆସିଲା ତା ନିଜ ଫଳ କହିଲା ଏଥିରେ ତାର ଭଲ ଭାଗ ନାହିଁ। ହନୁ ଫଳ ଖାଇଲା। ଭାଲୁ ମାଙ୍କଡ଼ ଫଳ
କହିଲା ମାଙ୍କଡ ଭିତରେ କଣ ମୁଁ ଗୋଟା ମାଙ୍କଡ ନୁହଁ ଆଉ ମୋର କଣ କାଣିଚିଆଟିଏ ନାହିଁ ମୁଁ କାହିଁ ତାଙ୍କୁ ଜଣେଇବି ମୋର କାହିଁ କାଣିଚିଆ ପଡିବ ଏ ତ ନା କହିଲା ଖାଉ ଖାଉ ଚାରି ଫଳ ହନୁ ଖାଇଦେଲା ଅଙ୍ଗଦ ତ ତୁଳସୀ କରିକି ଶୋଇଛି